600 ମଦ୍ରାସାକୁ କରିସାରିଛି ବନ୍ଦ। ଏ ବର୍ଷ ଆଉ 300 ମଦ୍ରାସାକୁ ବନ୍ଦ କରିବେ। ତେଲେଙ୍ଗାନାରେ ହେମନ୍ତ ବିଶ୍ୱଶର୍ମାଙ୍କ ହୁଙ୍କାର। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ତେଲେଙ୍ଗାନା ଗସ୍ତରେ ଯାଇ ଏଆଇଏମ୍ଆଇଏମ୍ର ନେତା ଅସାଧୁନି ଓବେସିକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ତେଲେଙ୍ଗାନାରେ ଏକ ରାଲିକୁ ସମ୍ବୋଧିତ କରି ହେମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଆସାମରେ ତାଙ୍କ ସରକାର ଲଭ୍ ଜେହାଦ ବିରୁଦ୍ଧରେ ବଡ଼ ଅଭିଯାନ ଆରମ୍ଭ କରିଛି। ସେହିପରି ରାଜ୍ୟରେ ମଦ୍ରାସା ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବା ଦିଗରେ ମଧ୍ୟ ତାଙ୍କ ସରକାର କାମ ଆରମ୍ଭ କରିଛି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପରେ ଗୋଟିଏ ଦିନରେ ରାଜ୍ୟରେ ଚାଲିଥିବା 600 ମଦ୍ରାସାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଆହୁରି 300 ମଦ୍ରାସାକୁ ଚଳିତ ବର୍ଷ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ହେମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ସାଉଦିନୀ ଓବେସୀ କହିଥିଲେ ଯେ ଆସାମରେ ମଦ୍ରାସାଗୁଡ଼ିକୁ ବନ୍ଦ କରି ଦିଆଯାଉଛି, ଆମେ ଏହାକୁ ଦେଖିନେବୁ। ବିଶ୍ୱଶର୍ମା କହିଥିଲେ ଯେ ସେ ଓବେସୀକୁ ସେତେବେଳେ ଜବାବ ଦେଇଥିଲେ ଯେ ମୁଁ ଓବେସୀଙ୍କ ଘରକୁ ଯିବି ଓ ସେଠାରେ ସେ ତାଙ୍କୁ ଦେଖିବେ। ହେମନ୍ତ ବିଶ୍ୱଶର୍ମା ଆହୁରି କହିଛନ୍ତି ଯେ ଏହି ନୂଆ ଭାରତକୁ ଦେଖି ନିଅନ୍ତୁ, ଓବେସୀକୁ ଖୁବ୍ କଷ୍ଟ ହେଉଛି। ମୁଁ ଓବେସୀକୁ କହିବାକୁ ଚାହୁଁଛି ଯେ ଏହି ବର୍ଷ ମୁଁ 300 ମଦ୍ରାସାକୁ ବନ୍ଦ କରିବି। ଆମେ ସମସ୍ତେ ମିଶି ଭାରତକୁ ପୁଣି ଥରେ ବିଶ୍ୱଗୁରୁ କରିବା ବୋଲି ସେ କହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ରାଜ୍ୟର ଦାୟିତ୍ୱ ନେବା ପରଠାରୁ ଲଭ୍ ଜିହାଦ ଓ ମଦ୍ରାସା ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ମିଛ କହି ନିଜକୁ ହିନ୍ଦୁ ବୋଲି ପରିଚୟ ଦେଇ ଝିଅମାନଙ୍କ ସହ ପ୍ରେମ କରି ବିବାହ କରିବା ଉପରେ ସେ କଠୋର ଆଇନ ପ୍ରଣୟନ କରିଛନ୍ତି। କେବଳ ସେତିକି ନୁହେଁ, ସେ ସ୍ପଷ୍ଟ କରିଛନ୍ତି ଯେ ମଦ୍ରାସାରେ ଶିକ୍ଷା ପାଉଥିବା ଆସାମର ପିଲାମାନେ ଡାକ୍ତର ଇଞ୍ଜିନିୟର ହୋଇପାରୁନାହାନ୍ତି, ତେଣୁ ସେ ଚାହାନ୍ତି ଯେ ଆସାମର ମୁସଲମାନ ପିଲାମାନେ ଡାକ୍ତର ଇଞ୍ଜିନିୟର ହୁଅନ୍ତୁ। ତେଣୁ ଆସାମରେ ଥିବା ମଦ୍ରାସାଗୁଡ଼ିକୁ ବନ୍ଦ କରି ତା ସ୍ଥାନରେ ଆଧୁନିକ ଶିକ୍ଷା ପ୍ରଦାନ କରୁଥିବା ସ୍କୁଲ ତିଆରି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ରାଜ୍ୟରେ 600 ମଦ୍ରାସାକୁ ବନ୍ଦ କରିସାରିଲେଣି। ଏହି ବର୍ଷ ସେ ଆଉ 300 ମଦ୍ରାସାକୁ ବନ୍ଦ କରିବା ଯୋଜନାରେ କାମ କରୁଛନ୍ତି। ଏଥିପାଇଁ ସେ ସ୍ଥାନୀୟ ମୁସଲମାନମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଆସାମର ସ୍ଥାନୀୟ ମୁସଲମାନମାନେ ମଧ୍ୟ ତାଙ୍କୁ ସମର୍ଥନ ପ୍ରଦାନ କରୁଛନ୍ତି। ସେହିପରି ଯେଉଁ ମଦ୍ରାସାଗୁଡ଼ିକ ରହିଛି ସେଥିରେ କୌଣସି ଅନ୍ୟ ଅଞ୍ଚଳର ମୌଲବୀ ଆସି ରହିଲେ ବା ପାଠ ପଢ଼ାଇଲେ ସେ ସମ୍ପର୍କରେ ତାଙ୍କୁ ପୋଲିସକୁ ଅବଗତ କରାଇବାକୁ ପଡ଼ିବ ବୋଲି ମଧ୍ୟ ନିୟମ ରହିଛି। କିଛି ମଦ୍ରାସାରେ ଆତଙ୍କବାଦୀ ପ୍ରଶିକ୍ଷଣ ଦେଉଥିବା ସୂଚନା ପାଇବା ପରେ ତାଙ୍କ ସରକାର ସ୍ଥାନୀୟ ମୁସଲମାନମାନଙ୍କ ସହାୟତାରେ ମଦ୍ରାସାଗୁଡ଼ିକୁ ବୁଲ୍ଡୋଜର ଚଳାଇ ଧ୍ୱସ୍ତ କରିଦେବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବିଜେପି ଦକ୍ଷିଣ ଭାରତରେ ନିଜ ସଂଗଠନକୁ ଶକ୍ତିଶାଳୀ କରିବାକୁ ଲଗାତାର କାମ କରୁଛି, ତେଲେଙ୍ଗାନା ରାଜ୍ୟରେ ନିଜର ପ୍ରଭାବ ବିସ୍ତାର ପାଇଁ ଚେଷ୍ଟା କରୁଛି। ତେଣୁ ପାର୍ଟି ତେଲେଙ୍ଗାନାରେ ଲଗାତାର ଭାବେ ସଂଗଠନକୁ ମଜବୁତ କରିବାକୁ କାମ କରୁଛି। ଏହି କ୍ରମରେ ହେମନ୍ତ ବିଶ୍ୱଶର୍ମା ତେଲେଙ୍ଗାନା ଗସ୍ତରେ ଯାଇ ରାଲିକୁ ସମ୍ବୋଧିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।